ଉତ୍କଳ ଦିବସ ପାଳୁଛି ବିଜେପି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ। 1936 ମସିହା ଆଜିର ଦିନରେ ଆମ ରାଜ୍ୟ ଓଡ଼ିଶା ପାଇଥିଲା ନୂଆ ପରିଚୟ। ନବଗଠିତ ରାଜ୍ୟ ଭାବରେ ଦେଶର ମାନଚିତ୍ରରେ ସ୍ଥାନ ପାଇଥିଲା ଉତ୍କଳ ପ୍ରଦେଶ। ଆମ ଗଣରେ ଉପସ୍ଥିତ ଅଛନ୍ତି ଆମର ଭାରତୀୟ ଜନତା ପାର୍ଟିର ପୂର୍ବତନ ଆଗରୁ ଆମ ଦଳରେ ଥିଲେ ମନ୍ତ୍ରୀ ମଧ୍ୟ ଆମ ଦଳରେ ଥିଲେ ଆମ ସମସ୍ତଙ୍କର ପ୍ରିୟ ଢାଲିଦା ବର୍ତ୍ତମାନର ବିଧାୟକ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା। ଆମ ଗଣରେ ଉପସ୍ଥିତ ଅଛନ୍ତି ଅନ୍ୟତମ ବିଧାୟକ ଚିଲିକାର ପ୍ରଶାନ୍ତ ଜଗଦେବ ମହନ୍ତ, ତାଙ୍କୁ ମଧ୍ୟ ଆମେ ଆଜିର କାର୍ଯ୍ୟକ୍ରମରେ ସମସ୍ତେ ସ୍ୱାଗତ କରିବା। ଆମ ମହିଳା ଅଛନ୍ତି ରାଜ୍ୟର ଉପସଭାପତି ମାନ ବିରଞ୍ଚି ନାରାୟଣ ତ୍ରିପାଠୀ ମହୋଦୟ, ତାଙ୍କୁ ମଧ୍ୟ ଆମେ କାର୍ଯ୍ୟକ୍ରମରେ ସ୍ୱାଗତ କରିବା। ଆମ ପାର୍ଟିର ପଥ ପ୍ରଦର୍ଶନ କହିଲେ ଉତ୍ତର ହେବ ନାହିଁ, ପ୍ରତ୍ୟେକ କଥା ଆମକୁ ପଥ ପ୍ରଦର୍ଶନ କରିଥାନ୍ତି ମାନ୍ୟ ଡକ୍ଟର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମହୋଦୟ, ତାଙ୍କୁ ମଧ୍ୟ ଆମେ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ କରିବା। ଏବଂ ଯିଏ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି ଆମର ରାଜ୍ୟର ସମ୍ପାଦିକା କସ୍ତୁରୀ ଅଧର, ତାଙ୍କୁ ମଧ୍ୟ ମୁଁ ଆଜିର ଏ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଏବେ ଆଜିର ଏ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମର ଧନ୍ୟବାଦ, ଏ ଯେଉଁ କାର୍ଯ୍ୟକ୍ରମ ଆଜି ଆମେ ଏଠି ପାଳନ କରୁଛେ ଉତ୍କଳ ଦିବସ, ଏ ଉତ୍କଳ ଦିବସର ପାଇଁ ଆମର ଯେଉଁ ସଂଗ୍ରାମ ଓଡ଼ିଶାବାସୀ କରିଛନ୍ତି ଏବଂ ଆଜି କୋଉଭଳି ଭାବରେ ଓଡ଼ିଶାକୁ ଶାସନ କରୁଥିବା ବିଜୁ ଜନତା ଦଳ ଦ୍ୱାରା ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି କିଭଳି ଭାବରେ ପଦଦଳିତ ହୋଇଛି, ଆଜି ଦୁଃଖ ଲାଗୁଛି ଏଭଳି ଏକ ଦିବସରେ ଓଡ଼ିଆକୁ ଶାସନ ସିନା କରୁଛନ୍ତି ବିଜୁ ଜନତା ଦଳ, କିନ୍ତୁ ତା ପଛରେ ବିଦେଶୀ ଶକ୍ତି, ଓଡ଼ିଶା ବାହାରର ଲୋକ ସିଏ ଆଜି ସେ ଦଳକୁ ଚଲାଉନାହାନ୍ତି, ଓଡ଼ିଶାକୁ ଚଲାଉଛନ୍ତି। ଇଏ ହେଉଛି ଆଜିର ଦିନରେ ଆମ ସମସ୍ତଙ୍କ ପାଇଁ ଏକ ଦୁଃଖର ଦିବସ। ଯେତେବେଳେ ଆମେ ଉତ୍କଳର କଥା ଚିନ୍ତା କରୁଛୁ, ଓଡ଼ିଶା ମାଟିର କଥା ଚିନ୍ତା କରୁଛୁ, ଯେଉଁମାନେ ଓଡ଼ିଆକୁ ବଞ୍ଚେଇବା ପାଇଁ ନିଜର ଜୀବନ ପ୍ରାଣବଳି ଦେଇଥିଲେ, ସେଠି କିଛି ଲୋକ ନିଜ ଦଳ ବଞ୍ଚେଇବା ପାଇଁ ଓଡ଼ିଶାକୁ ତାମିଲନାଡୁ ପାଖରେ ବନ୍ଧା ପକେଇ ଦେଇକି ତାକୁ ନେତା କରିଦେଇଛନ୍ତି। ଇଏ ହେଉଛି ଆଜିର ଦିନରେ ସବୁ କଷ୍ଟ ଆଉ ଦୁଃଖ ପରେ ତାଙ୍କର ବିଷୟ ଭାବିଲା ବେଳକୁ କଷ୍ଟ ଲାଗେ ଯେ ଏଠି କେହି ନେତା ନଥିଲେ, ନେତା କରିବା ପାଇଁ ସେମାନେ ବାହାରୁ ଆଣିଲେ। ଇଏ ହେଉଛି ବିଜୁ ଜନତା ଦଳ, ଯିଏ କହୁଛି କଣ ନା ମୁଁ କୁଆଡେ ଓଡ଼ିଶାବାସୀଙ୍କ ବଳ, ବର୍ତ୍ତମାନ ବିଜୁ ଜନତା ଦଳ ସାଜିଛି ଓଡ଼ିଶାବାସୀଙ୍କ କାଳ। ଓଡ଼ିଶାରେ କହୁଛି କଂଗ୍ରେସର ଶାସନ, ନାଚ ମେରେ ବୁଲବୁଲ ମୁଝେ ପଇସା ଦେଲେ ଗା, ଆଗରେ ମୁଖ୍ୟମନ୍ତ୍ରୀଙ୍କୁ ରଖିକିରି ତାମିଲ ବାବୁ ଏଠି ନାଚ କରଉଛନ୍ତି, ଆଉ ଯାହା ପଇସା ମିଳୁଛି ତାକୁ ଧରିକିରି ପଳଉଛନ୍ତି ତାମିଲନାଡୁକୁ। ଓଡ଼ିଶାବାସୀ ଆଜି ଦରିଦ୍ର, ତାଙ୍କ ପଇସା ଯାଇକି ବିଦେଶରେ, ଓଡ଼ିଶାର ପଇସା ଓଡ଼ିଶାରେ ନାହିଁ। ଆଜି ଓଡ଼ିଶାର ଯୁବକ ଯାଉଛି ଦାଦନ ଖଟିବା ପାଇଁ, ଇଏ ହେଉଛି ଓଡ଼ିଶାର ଅବସ୍ଥା। ତେଣୁ ଆଜିର ଦିବସରେ ନିଶ୍ଚିତ ଭାବରେ ଇଏ ଆମ ସମସ୍ତଙ୍କ ଗୋଟିଏ ଚ୍ୟାଲେଞ୍ଜର ଦିବସ, ଗୋଟେ ପଟରେ ଆମେ ଉତ୍କଳ ଦିବସ ପାଳନ କରୁଛୁ, ଆଉ ଗୋଟେ ପଟରେ ଓଡ଼ିଶାକୁ ଶାସନ କରୁଥିବା ବିଜୁ ଜନତା ଦଳ ଓଡ଼ିଆକୁ ପଦଦଳିତ କରିଛି, ଓଡ଼ିଆ ଅସ୍ମିତାକୁ ଆଜି ଆଘାତ ପ୍ରାପ୍ତ କରିଛି, ଓଡ଼ିଆର ସଂସ୍କୃତିକୁ ଆଜି ନଷ୍ଟ କରିଛି, ଓଡ଼ିଆକୁ ଆଜି ବିଦେଶକୁ ଦାଦନ ଖଟିବାକୁ ପଠେଇଛି। ତେଣୁ ଏଭଳି ଏକ ଦିବସ ନିଶ୍ଚିତ ଭାବରେ ଆଜି ଆଉ କିଛି ଦିନ ପରେ ଆମେ ରାଜ୍ୟରେ ନିର୍ବାଚନକୁ ଯିବା, ଏ କଥାକୁ ଆମେ ସମସ୍ତେ ମନେ ପକେଇବା ଏବଂ ଆଗାମୀ ଦିନରେ ଓଡ଼ିଶାର ଶାସନର ପରିବର୍ତ୍ତନ କରିବା, ଓଡ଼ିଶାରେ ଓଡ଼ିଆର ଅସ୍ମିତାର ଲଢେଇ ଯୋଉ ଭାରତୀୟ ଜନତା ପାର୍ଟି କହିଛି ଯେ ଓଡ଼ିଆ ଅସ୍ମିତାର ଲଢେଇ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କରିବ, ନିଶ୍ଚିତ ଭାବରେ ଇଏ ଲଢେଇ ଆଗାମୀ ଦିନ ଦୁର୍ବାର ହବ, ଗାଁ ପର୍ଯ୍ୟନ୍ତ ଯିବ, ଲୋକଙ୍କ ପର୍ଯ୍ୟନ୍ତ ଯିବ। ଓଡ଼ିଆର ସ୍ୱାର୍ଥ ରକ୍ଷା କରିବା ପାଇଁ ଭାରତୀୟ ଜନତା ପାର୍ଟି ଉତ୍କଳ ଦିବସରେ ଏଠି ପ୍ରତିଜ୍ଞା କରିବ, ଶପଥ ନବ, ଓଡ଼ିଶାରେ ଓଡ଼ିଆଙ୍କର ଶାସନ ହବ, ଭାରତୀୟ ଜନତା ପାର୍ଟିର ଶାସନ ହବ, ଓଡ଼ିଶାର ଲୋକ ଏଠି କାମ ପାଇବେ, ଓଡ଼ିଶା ଲୋକ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।